ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବୁଲେଟିନ୍ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ଼ କରାଯାଇଛି 56 ମିଲିମିଟର କୋରାପୁଟ ଡିଷ୍ଟ୍ରିକ୍ଟର କୋଟପାଡ଼ରେ। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ବୌଦ୍ଧରେ ରେକର୍ଡ଼ କରାଯାଇଛି 42.8 degree Celsius। ଆଉ ବି କିଛି କିଛି ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା ଆମ ଦିନ ତାପମାତ୍ରା, ସର୍ବାଧିକ ଦିନ ତାପମାତ୍ରା ଝାରସୁଗୁଡ଼ାରେ 42.2 degree Celsius, ସମ୍ବଲପୁରରେ ବି 42 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 41.6, ଟିଟଲାଗଡ଼ 41.5, ବଲାଙ୍ଗୀର 41.1 degree Celsius। ଆଉ ଯଦି ଦେଖିବା, 24 ଆୱାର୍ସରେ ବିଶେଷ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 3.8 ଏବଂ 3.0 degree Celsius ବଢ଼ିଛି। ଆଉ ଯଦି ନର୍ମାଲ ସହିତ କମ୍ପେୟାର କରିବା, ଏବେ ଯଦି ଦେଖିବା, ମୋଷ୍ଟଲି ଆମ ରାଜ୍ୟରେ ତାପମାତ୍ରା ନର୍ମାଲରୁ ବିଲୋ ନର୍ମାଲ ରହିଛି। ଆଉ ଆମ ବର୍ତ୍ତମାନ ଯଦି ସିନପ୍ଟିକ୍ ସିଷ୍ଟମ୍ ଦେଖିବା, ବର୍ତ୍ତମାନ ଆମର ଗୋଟେ ଟ୍ରଫ୍ ସେଟା ରନ୍ କରୁଛି ନର୍ଥ ୱେଷ୍ଟ ଉତ୍ତରପ୍ରଦେଶରୁ ନର୍ଥ ବାଂଲାଦେଶ ଆଉ ଇଷ୍ଟ ଉତ୍ତରପ୍ରଦେଶ, ବିହାର, ସବ୍ ହିମାଲୟ, ୱେଷ୍ଟ ବେଙ୍ଗଲ ଦେଇକି ସେଟା ରନ୍ କରୁଛି ଆଉ 0.9 kilometre above sea ଲେଭେଲରେ। ତା ସହିତ ଆଉ ଗୋଟେ ବି ସିଷ୍ଟମ୍ ରହିଛି, ଯେଉଁଟାକି ଆଉ ଗୋଟେ ଅପର ଏୟାର ସର୍କୁଲେସନ୍ ରହିଛି West Central Bay of Bengal ଆଉ ତା ପାଖାପାଖି ଜାଗାରେ, ତା ପାଖାପାଖି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ। ଆଉ ସେଇଟା ମୋଷ୍ଟଲି ରହିଛି 1.5 kilometre above mean sea ଲେଭେଲରେ, ଯାହା କାରଣରେ ଆଗାମୀ 5-7 ଦିନ ପାଇଁକି ଓଡ଼ିଶା ରାଜ୍ୟରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଳବୈଶାଖୀ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର ଜିଲ୍ଲା ଗୁଡ଼ିକରେ କାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି ବିଜୁଳି ଆଉ ଝଟକା ପବନ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି କିଛି ସମୟ ପାଇଁ। ଆଉ ସେଥିପାଇଁ କିଛି କିଛି ଜିଲ୍ଲାକୁ ଆମେ ଅରେଞ୍ଜ ଆଲର୍ଟ ରଖିଛୁ ଆଉ କିଛି କିଛି ଜିଲ୍ଲାରେ ୟେଲୋ ଆଲର୍ଟ ଦିଆଯାଇଛି। ଯଦି କାଲି ପାଇଁ ଦେଖିବା ଫୋରକାଷ୍ଟ, କାଲି ପାଇଁ ଦେଖିବା 17 ତାରିଖ ପାଇଁକା, 17 ତାରିଖ ପାଇଁକି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁକି ବି ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଆଉ ୟେଲୋ କଲର୍ ଯେଉଁ ଦିଆଯାଇଛି ୱାର୍ଣ୍ଣିଂ, ସେ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଯେଉଁ ଝଟକା ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ ଯଦି ଦେଖିବା, 17 ତାରିଖ ପାଇଁ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନର ବି ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଦିଆଯାଇଛି। ଆଉ 19 ତାରିଖ ପାଇଁକି ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ପାଇଁକି କାଳବୈଶାଖୀର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ପରଠାରୁ 19 ତାରିଖ ପରେ ୱାର୍ଣ୍ଣିଂ ନାହିଁ, କିନ୍ତୁ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ। ଯେମିତିକି ୟେଲୋ କଲର୍, ଆମର ଗ୍ରୀନ୍ କଲର୍ ଦିଆଯାଇଛି, ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆମର 20 ତାରିଖରେ, 21 ତାରିଖରେ, ଇଭେନ୍ 22 ତାରିଖରେ ବି ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଦିନ ତାପମାତ୍ରା, ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଗୁଡ଼ିକ, ଯେମିତିକି କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁକା, ଆଜି ପାଇଁ ଆଉ କାଲି ପାଇଁ ଯଦି ଦେଖିବା, 16 ତାରିଖ ଆଉ 17 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଲୋକମାନଙ୍କୁ ଏସବୁ ଏରିଆର ଖାସ୍ ଧ୍ୟାନ ଦେବା ଦରକାର। ଆଉ ହ୍ୟୁମିଡ଼ିଟି ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ଲୋକମାନେ ନିଜକୁ ସାବଧାନ ରଖିବେ ଆଉ ସତର୍କ ରହିବେ, ସାବଧାନ ରହିବେ। ଧନ୍ୟବାଦ।